हेलो फ्रेंड, वेलकम टू माय चैनल वर्षा क्रिएशन को आपण मानकु स्वागत करछु मु श्वेता। सांग माने आज होची महानवमी, आसंतु स्टार्ट करिबा आजिर भिडियोटी। श्रीमद् भगवत गीता श्लोक 7/4 एवं 7/5 रे निजर दुईटी शक्ति विषय रे कहिबा परे श्रीकृष्ण वर्तमान तांको हृदयर तृतीय शक्ति जोगमाया विषय रे प्रकाश करुछंती। एहा तांकर पराशक्ति विष्णु पुराण कहे। विष्णु शक्ति परा प्रोक्ता क्षेत्रज्ञाख्या तथा परा अविद्या कर्म संज्ञाना तृतीया शक्ति ऋष्यते। परम पुरुष श्री विष्णुଙ୍କର तीनोटी मुख्य शक्ति रही जोगमाया, माया एवं जीव शक्ति माने कि शक्तियाँ अगणित जदति बयान बखान तीन महिमाया जीव अरु परा त्रिशक्ति प्रधान भक्ति शतक दोहा सर्वशक्तिमान श्रीकृष्णଙ୍କର असंख्य शक्ति रही। तन्मध्यरु माया जीव एवं जोगमाया प्रमुख अटंती। दिव्य शक्ति जोगमाया भगवानकर सर्वश्रेष्ठ शक्ति अटे। एहार प्रभाव रे से तांकर दिव्य लीला, दिव्य प्रेमानंद एवं दिव्य लोकर परिप्रकाश करती। ସେହି ଯୋଗମାୟା ଶକ୍ତି ଦ୍ୱାରା ଭଗବାନ ପୃଥିବୀ ପୃଷ୍ଠରେ ଅବତରିତ ହୋଇ ତାଙ୍କର ଦିବ୍ୟ ଲୀଳା ପ୍ରକଟ କରିଥାନ୍ତି। ସେହି ଯୋଗମାୟା ଶକ୍ତି ଦ୍ୱାରା ସେ ଆମଠାରୁ ନିଜକୁ ଆବୃତ କରି ରଖିଥାନ୍ତି। ଭଗବାନ ଆମ ହୃଦୟରେ ବସିଥିଲେ ମଧ୍ୟ ଆମେ ତାହା ଅନୁଭବ କରିପାରେ ନାହିଁ। ଆମେ ତାଙ୍କର ଦିବ୍ୟ ଦର୍ଶନ ପ୍ରାପ୍ତ କରିବା ନିମନ୍ତେ ଯୋଗ୍ୟ ହେବା ପର୍ଯ୍ୟନ୍ତ ଯୋଗମାୟା ତାଙ୍କର ଦିବ୍ୟତା ଆମଠାରୁ ଗୁପ୍ତ ରଖନ୍ତି। ସେଥିପାଇଁ ତାଙ୍କୁ ସାକାର ରୂପରେ ଦେଖିଲେ ମଧ୍ୟ ଆମେ ତାଙ୍କୁ ଭଗବାନ ଭାବରେ ଚିହ୍ନି ପାରିବା ନାହିଁ। ସେହି ଯୋଗମାୟା ଶକ୍ତି ଦ୍ୱାରା ସେ ଯେତେବେଳେ ଆମକୁ ତାଙ୍କ କୃପାରେ ଅନୁଗୃହୀତ କରିବେ, ସେତେବେଳେ ହିଁ ଦିବ୍ୟ ଦୃଷ୍ଟି ଦ୍ୱାରା ଆମେ ଭଗବାନଙ୍କୁ ଦେଖିପାରିବା ଏବଂ ଚିହ୍ନି ପାରିବା। ସଚ୍ଚିଦାନନ୍ଦମୟ ହେ ତୁମ୍ହାରି ବିଗତ ବିକାର ଜାନ ଅଧିକାରୀ ରାମାୟଣ। ହେ ପ୍ରଭୁ, ଆପଣଙ୍କର ଦିବ୍ୟ ଚିନ୍ମୟ ଅଟ। କେବଳ କେଉଁମାନଙ୍କର ଅନ୍ତଃକରଣ ଶୁଦ୍ଧ ହୋଇଥାଏ ସେମାନେ ଆପଣଙ୍କର କୃପା ଦ୍ୱାରା ଆପଣଙ୍କୁ ଜାଣିପାରନ୍ତି। ଯୋଗମାୟା ଶକ୍ତି ଉଭୟ ନିରାକାର ତଥା ସାକାର ଅଟେ। ରାଧା, ସୀତା, ଦୁର୍ଗା, କାଳୀ, ଲକ୍ଷ୍ମୀ, ପାର୍ବତୀ ଇତ୍ୟାଦି ଯୋଗମାୟା ଶକ୍ତିର ସାକାର ସ୍ୱରୂପ ଅଟନ୍ତି। ଯେଉଁମାନଙ୍କୁ ବୈଦିକ ସଂସ୍କୃତିରେ ଜଗତ ଜନନୀ ରୂପେ ସମ୍ମାନିତ କରାଯାଇଥାଏ, ସେମାନେ କୋମଳତା, ସହାନୁଭୂତି, କ୍ଷମା, ଦୟା ଏବଂ ଅକାରଣର କରୁଣା ଇତ୍ୟାଦି ମାତୃସୁଲଭ ଗୁଣ ପ୍ରକାଶିତ କରିଥାନ୍ତି। ଆମ ପାଇଁ ସର୍ବାଧିକ ମୂଲ୍ୟବାନ ଏହା ଯେ ସେମାନେ ଜୀବ ଉପରେ କୃପାବୃଷ୍ଟି କରି ତାଙ୍କୁ ଦିବ୍ୟଜ୍ଞାନ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା ଜୀବ ଭଗବାନଙ୍କୁ ଜାଣିପାରିବ। ସେଥିପାଇଁ ବୃନ୍ଦାବନ ଭକ୍ତମାନେ ଗୀତ ଗାଇଥାନ୍ତି, ରାଧେ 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 ଶ୍ୟାମ ସେ ମିଲା ଦେ। ହେ ରାଧେ, କୃପା କରି ଆପଣ ମୋତେ ଶ୍ରୀକୃଷ୍ଣଙ୍କ ସହିତ ମିଳିତ ହେବାର ସାହାଯ୍ୟ କରନ୍ତୁ। ଯୋଗମାୟା ଉଭୟ କାର୍ଯ୍ୟ କରିଥାଏ। ଅଧୀନକାରୀ ଜୀବଙ୍କ ଠାରୁ ଭଗବାନଙ୍କୁ ଘୋଡ଼ାଇ ରଖିଥାଏ ଏବଂ ଶରଣାଗତ ଜୀବକୁ କୃପା ପ୍ରଦାନ କରିଥାଏ, ଯାହାଦ୍ୱାରା ସେମାନେ ଭଗବାନଙ୍କୁ ଜାଣିପାରନ୍ତି। ଯେଉଁମାନେ ଭଗବାନଙ୍କ ଆଡ଼କୁ ପଛ କରି ରହିଥାନ୍ତି, ସେମାନେ ମାୟାର କବଳିତ ହେବା ସହିତ ଯୋଗମାୟାଙ୍କ କୃପାରୁ ବଞ୍ଚିତ ରହିଥାନ୍ତି। ଯେଉଁମାନେ ଭଗବାନଙ୍କ ସମ୍ମୁଖ ହୋଇଯାଆନ୍ତି, ସେମାନେ ଯୋଗମାୟାଙ୍କର ଆଶ୍ରୟରେ ରହି ମାୟାରୁ ମୁକ୍ତ ହୁଅନ୍ତି। ଦୁର୍ଗା ସ୍ତୁତି। ଦୁର୍ଗମ ଛେଦିନୀ, ଦୁର୍ଗତି ନାଶିନୀ, ଶକ୍ତି ସ୍ୱରୂପିଣୀ, ତ୍ରିଶୂଳଧାରିଣୀ, ବଳଦାୟିନୀ, ମହିଷମର୍ଦ୍ଧିନୀ, ଚଣ୍ଡମୁଣ୍ଡ ବିନାଶିନୀ ମା ଦୁର୍ଗା ହେଉଛନ୍ତି ସମସ୍ତ ଶକ୍ତିର ଅଧିଷ୍ଠାତ୍ରୀ ଦେବୀ। ମା ଦୁର୍ଗା ହେଉଛନ୍ତି ମୋକ୍ଷଦାତ୍ରୀ, ମଙ୍ଗଳମୟୀ। ମା ଦୁର୍ଗାଙ୍କୁ ଉପାସନା କଲେ ମଣିଷ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗର ଫଳ ପ୍ରାପ୍ତି କରିଥାଏ। ଦୁର୍ଗା ସାଧନାର ଫଳ ପ୍ରାପ୍ତି ଫଳ ଅସୀମ ଏବଂ ଅନନ୍ତ। ଏକଦା ଦେବତାମାନେ ମାତା ଦୁର୍ଗାଙ୍କୁ 16 ଉପଚାରରେ ପୂଜା କଲେ। ଦେବତାମାନଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ଦୁର୍ଗତି ନାଶିନୀ ଦୁର୍ଗା କହିଲେ, ହେ ଦେବଗଣ, ମୁଁ ତୁମ୍ଭମାନଙ୍କୁ ପୂଜାରେ ସନ୍ତୁଷ୍ଟ। ତୁମ୍ଭମାନଙ୍କୁ ଏକ ଦୁର୍ଲଭ ବସ୍ତୁ ପ୍ରଦାନ କରିବି। ଦୁର୍ଗାଙ୍କ କଥା ଶୁଣି ଦେବତାମାନେ କହିଲେ, ହେ ମା ଦୁର୍ଗା, ଆପଣ ଆମ୍ଭମାନଙ୍କର ଶତ୍ରୁ ମହିଷାସୁର, ଚଣ୍ଡମଣ୍ଡ ଓ ଶମ୍ଭୁ ନିଶୁମ୍ଭ ଆଦି ଦାନବମାନଙ୍କୁ ସଂହାର କରିଛନ୍ତି। ଆପଣ ଭକ୍ତମାନଙ୍କ ପାଇଁ କଳ୍ପବୃକ୍ଷ ଅଟନ୍ତି। ଆମ୍ଭେମାନେ ଆପଣଙ୍କର ଶରଣାପନ୍ନ। ଆପଣ ସଙ୍କଟରେ ପଡ଼ିଥିବା ଭକ୍ତମାନଙ୍କୁ କିପରି ରକ୍ଷା କରନ୍ତି, ସେହି କଥା ଆମ୍ଭ ନିକଟରେ ପ୍ରକାଶ କରନ୍ତୁ। ଦେବତାମାନଙ୍କର ପ୍ରାର୍ଥନା ଶୁଣି ଦେବୀ ଦୁର୍ଗା କହିଲେ, ହେ ଦେବଗଣ, ମୁଁ ଯେଉଁ କଥା ତୁମ୍ଭମାନଙ୍କ ନିକଟରେ ପ୍ରକାଶ କରିବାକୁ ଯାଉଛି ତାହା ଅତ୍ୟନ୍ତ ଦୁର୍ଲଭ ଅଟେ। ମୋର 32ଟି ନାମମାଳା ସମସ୍ତ ବିପଦକୁ ବିନାଶ କରି ଭକ୍ତର ସଙ୍କଟ ମୋଚନ କରିଥାଏ। ତ୍ରିଭୁବନରେ ଏପରି ଦୁର୍ଲଭ ସ୍ତୁତି କିଛି ନାହିଁ। ଏହା ଖୁବ୍ ଗୋପନୀୟ।
ଏହି ସ୍ତୁତି ମନ ଦେଇ ଶ୍ରବଣ କର। ମା ଦୁର୍ଗାଙ୍କର ଏହି ଦୁର୍ଲଭ ସ୍ତୁତିକୁ ଯିଏ ଗାନ କରେ ତାହା ସମସ୍ତ ପ୍ରକାରର ଭୟ ଓ ଦୁଃଖ କଷ୍ଟ ବିନାଶ ହୁଏ। ମଣିଷ କୌଣସି ବିପଦରେ ପଡ଼ିଲେ ଏହି ସ୍ତୋତ୍ର ଜପ କଲା ମାତ୍ରେ ତାର ବିପଦ କଟିଯାଏ। ମଣିଷର ବିପଦ ସମୟରେ ଏହା ହେଉଛି ଭୟନାଶକ ସ୍ତୁତି। ଯେଉଁ ମଣିଷ ବିପଦରେ ପଡ଼ି ଦୁର୍ଗାଙ୍କର ଏହି 32ଟି ନାମକୁ 1000 ଥର, 10,000 ଥର କିମ୍ବା 1 ଲକ୍ଷ ଥର ପାଠ କରେ ସେହି ମନୁଷ୍ୟ ନିଶ୍ଚିନ୍ତ ଭାବରେ ସମସ୍ତ ବିପଦ ଲାଘବ ହୋଇଥାଏ। ମାତା ଦୁର୍ଗା ପୁନର୍ବାର ଦେବତାମାନଙ୍କୁ କହିଲେ, ହେ ଦେବଗଣ, ମଣିଷ ମାଟିରେ ମୋର ଅଷ୍ଟଭୁଜା ମୂର୍ତ୍ତି ନିର୍ମାଣ କରି 8 ଗୋଟି ବାହୁରେ ଗଦା, ଖଡ୍ଗ, ତ୍ରିଶୂଳ, ବାଣ, ଧନୁ, ପଦ୍ମ, ଢାଲ ଏବଂ ମୁଦ୍ଗର ଧାରଣ କରାଇ ମୋତେ ପୂଜା କରିବ। ସେହି ମାଟିର ମୂର୍ତ୍ତିରେ ମୋର 3 ନେତ୍ର ଥିବ ଏବଂ ମସ୍ତକରେ ଚନ୍ଦ୍ରମା ଥିବ। ମୋତେ ରକ୍ତବର୍ଣ୍ଣର ବସ୍ତ୍ର ପରିଧାନ କରାଇବ। ମୋର ବାହନ ସିଂହ ଥିବ। ମୋର ଏହି ସ୍ୱରୂପ ମହିଷାସୁରକୁ ନିଧନ କରୁଥିବ। ଏହିପରି ମୂର୍ତ୍ତି ନିର୍ମାଣ କରି ମଣିଷ ମୋତେ ଉପାସନା କଲେ ତାର ସମସ୍ତ ଭୟ ଦୂର ହେବ। ଧର୍ମରେ ନାରୀ ପୁରୁଷଙ୍କ ପ୍ରତି ପୁରୁଷଙ୍କ ଦୃଷ୍ଟି। ଭଉଣୀ ଓ ଭଉଣୀ କଲେ ସାଙ୍ଗ ଆମ ଘରକୁ ଯିବା ଆସିବା ନିତିଦିନ ବେଶ ହସ ଖୁସିରେ ଆମ ପରିବାର ଭିତରେ ସଦସ୍ୟ ବୋଲି ଜଣା। ଭାଇ ହିସାବରେ ମୋର ଦୃଷ୍ଟିରେ କେମିତି କେବଳ ଭିନ୍ନତା ଆସୁଥିଲେ ମନର ପ୍ରଶ୍ନ ଜାଗେ। ସମାନ ଚେହେରା ସ୍ଥିତ ଚାଲିଚଳନ ଭାବଭଙ୍ଗୀ ଭଉଣୀଙ୍କ ଦୃଶ୍ୟରେ ଯାହା ଉତ୍ପନ୍ନ ହେଉନି, କିନ୍ତୁ ଭଉଣୀର ସାଙ୍ଗକୁ ଦେଖିଲେ କିଛି ବିକାର ସୃଷ୍ଟି ହେଉଛି। ହୁଏତ ସାଙ୍କେତିକ ଚିହ୍ନ ଭଉଣୀ ଶବ୍ଦ ପାଇଁ ମନରେ ବିକାର ସୃଷ୍ଟି ହେଉନି। ଯେତେବେଳେ କି ଦୁହେଁ ଏକ ପ୍ରକାରର ନାରୀ, ମୁଁ ଏହି ବିକାରକୁ କଣ୍ଟ୍ରୋଲ କରୁଛି ତ ଅନ୍ୟ ଚିଡ଼ଚିତା ପଣ ବିରକ୍ତି ଭାବରେ କାର୍ଯ୍ୟରେ କର୍ତ୍ତବ୍ୟରେ ମନ ଲଗାଉନଥାଏ। ତେଣୁ ସ୍ଥିର କଲି ଯେ ଜମା ବିକାର ଉତ୍ପନ୍ନ ହେବାକୁ ଦେବିନି, ଅର୍ଥାତ୍ ବିକାର ମୋ ପାଇଁ ଶୂନ୍ୟ। ଭଉଣୀଙ୍କ ସାଙ୍ଗକୁ ଦେଖିଲେ ବିକାର ଉତ୍ପନ୍ନ ହେବାକୁ ହିଁ ଦେଲିନି। ବାସ୍ ଦୃଶ୍ୟ ମୋ ପାଇଁ ସମାନ ହେଲା। ଯାହା ଭଉଣୀ କ୍ଷେତ୍ରରେ ହେଉଛି ଏହା ମୁଁ ସହଜ ହେଲି। ଏଣୁ ନାରୀଙ୍କୁ ଦେଖିଲେ ବିକାର ଜମା ଉତ୍ପନ୍ନ ନ ହେବା ହିଁ ନାରୀଙ୍କ ପ୍ରତି ସର୍ବୋତ୍ତମ ଦୃଷ୍ଟି। ଜୟ ମା ଦୁର୍ଗା। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।